ନାହିଁ ହଁ ଭିତରେ ଝୁଲୁଛି ଆୟୁଷ୍ମାନ ଭାରତ ଯୋଜନାର ଭାଗ୍ୟ। ତର୍ଜମା ଆଳରେ ସମୟ ଗଡ଼ାଉଛନ୍ତି ରାଜ୍ୟ ସରକାର, ପେଶୀ ହେଉଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଗରିବ ପରିବାର। ଏହା ଭିତରେ ବାର୍ଷିକ ପ୍ରାୟ 400 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ହାତଛଡ଼ା କଲେଣି ରାଜ୍ୟ ସରକାର, ତଥାପି ସରକାରଙ୍କର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ଆୟୁଷ୍ମାନ ଯୋଜନାକୁ ନେଇ ସୁପ୍ରିମକୋର୍ଟଙ୍କ ଜବାବ ତଲବ ପରେ ବଢ଼ିଲା ରାଜ୍ୟ ସରକାରଙ୍କ ପାଇଁ ଅଡ଼ୁଆ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଭଲ କହି ଆସୁଥିବା ରାଜ୍ୟ ସରକାର ଏବେ ଆୟୁଷ୍ମାନ ଯୋଜନା ଲାଗୁ କରିବେ କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ତେବେ ଏହାରି ଭିତରେ ପୁଣି ଥରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଅନୁରୋଧ କରିଛନ୍ତି। ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି, ଏହି ଯୋଜନା ଓଡ଼ିଶାବାସୀଙ୍କ ଜୀବନରେ ଉନ୍ନତି ଆଣିବାରେ ଅପାର ସମ୍ଭାବନାର ସୁଯୋଗ ରଖିଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଗଲେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନରେ ଅଧିକରୁ ଅଧିକ ଲୋକଙ୍କୁ ଲାଭ ମିଳିବ। ସେହିପରି ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଓଡ଼ିଶାର ଲୋକମାନେ ସଠିକ୍ ସମୟରେ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟସେବା ପାଇପାରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଏହି ଚିଠି ପରେ ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନିଜ ଅହଙ୍କାରକୁ ଭୁଲି ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ କରନ୍ତୁ ବୋଲି ଦାବି କରିଛି ବିଜେପି। ସେହିପରି କଂଗ୍ରେସ ପ୍ରଶ୍ନ କରିଛି, କେନ୍ଦ୍ର ଯଦି ଦେଉଛି ତେବେ କାହିଁକି ଲାଗୁ କରୁନାହାନ୍ତି ରାଜ୍ୟ ସରକାର? ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଏହାକୁ ତୁରନ୍ତ ଲାଗୁ କରନ୍ତୁ ବୋଲି କହିଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଥିଲା, ସିଏ ଆଉ କାମ କରୁନି, ସିଏ ବନ୍ଦ ହୋଇଗଲା। ତେଣୁ ଓଡ଼ିଶା ସରକାରଙ୍କର ଓଡ଼ିଆ ଲୋକଙ୍କ ପାଇଁ କୌଣସି ସ୍ୱାସ୍ଥ୍ୟର ସୁବିଧା ସରକାରଙ୍କ ପାଖରେ ଆଉ ନାହିଁ, ତାହା ବିଲକୁଲ କାମ କରୁନାହିଁ। ତେଣୁ ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ, ରାଜ୍ୟ ସରକାର ନିଜ ଅହଙ୍କାରରୁ ବାହାରକୁ ଆସନ୍ତୁ, ଗରିବ ଓଡ଼ିଆ ଲୋକକୁ ମୋଦି ଚାହୁଁଥିବା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ। ଲୋକ ଉପକାର ପାଇବେ, ତୁରନ୍ତ ମିଶନ ଆରମ୍ଭ କରିବା ଦରକାର। ଭାରତ ଯୋଜନା ଯାହା ଅଛି ନବୀନ ବାବୁ, କାହିଁକି ତମେ ଶୁଖିଲା ନାଁ ନେବା ପାଇଁ ଯାଉଛ? ଯାହା ତ ଅପେକ୍ଷା କରିଛ ଭାରତ ସରକାର ଉପରେ, ମୋଦି ଉପରେ। ଯଦି ମୋଦି ଦେଇଛି, ଲୋକଙ୍କୁ ଦେଇ ଦିଆହେ, ତୁରନ୍ତ ଲୋକେ ପାଆନ୍ତୁ, ଉପକାର ପାଆନ୍ତୁ। ସେପଟେ ଏହାର ଜବାବ ରଖି ବିଜେଡି ପୁଣି ଥରେ ପୁରୁଣା କଥାକୁ ଦୋହରାଇଛି। ଦଳର ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ଆମେ ବିଚାର ବିମର୍ଶ କରୁଛୁ, ଯାହା ଭଲ ହେବ ତାହା କରିବୁ। ରାଜ୍ୟର ସର୍ତ୍ତ ଆୟୁଷ୍ମାନ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାନଯାଉ, 62 ଲକ୍ଷ ସ୍ଥାନରେ 70 ଲକ୍ଷ ଲୋକଙ୍କୁ ଏଥିରେ ସାମିଲ କରାଯାଉ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମହିଳାଙ୍କୁ 10 ଲକ୍ଷର ସହାୟତା ମିଳୁଥିବାରୁ ଏହାକୁ ଆୟୁଷ୍ମାନ ଯୋଜନାଠାରୁ ଭଲ ବୋଲି କହି ଯୁକ୍ତି ବାଢ଼ିଛି ବିଜେଡି। ଆୟୁଷ୍ମାନ ଭାରତରେ ମହିଳାମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ଯେଉଁଟାକି ଆମ ରାଜ୍ୟ ଯୋଜନା ଯେଉଁଟା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଛି। ଏ ଘଟଣାଟି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦୃଷ୍ଟିକୁ ଆସିଛି, 4 ରାଜ୍ୟକୁ ସେ ତାଙ୍କ ପକ୍ଷ ରଖିବା ପାଇଁ କହିଛନ୍ତି। ତେଣୁ ଏ କଥାରେ ତର୍ଜମା କରି ଆମ ରାଜ୍ୟରେ କ'ଣ ଆବଶ୍ୟକତା ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ପୂର୍ବରୁ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସେହିପରି ରାଜ୍ୟର 12 ବିଜେପି ସାଂସଦ ବି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶାର ସ୍ୱାସ୍ଥ୍ୟସେବା ସୁଧୁରିବା ଲାଗି ଏହାକୁ ଲାଗୁ କରିବାକୁ ନିବେଦନ କରିଥିଲେ। କେବଳ ଏତିକି ନୁହେଁ, 2019 ଜୁନ 4 ତାରିଖରେ ଆୟୁଷ୍ମାନ ଭାରତର ସିଇଓ ଇନ୍ଦୁଭୂଷଣ ଓ ତାଙ୍କ ଟିମ୍ ଆସି ରାଜ୍ୟ ସରକାରଙ୍କ ସହ ଆଲୋଚନା ବି କରିଥିଲେ। ସେହି ସମୟରେ ରାଜ୍ୟ ଯୋଜନା ଲାଗୁ କରିବା ନେଇ ସହମତି ପ୍ରକାଶ କରିଥିଲେ ବି ପରବର୍ତ୍ତୀ ସମୟରେ କିନ୍ତୁ ସେଥିରୁ ଓହରି ଯାଇଥିଲେ। ତେବେ ବର୍ତ୍ତମାନ ଯଦି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୁଏ, ପ୍ରାୟ 60 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ। ପ୍ରତ୍ୟେକ ହିତାଧିକାରୀ ମାଗଣାରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ପାଇପାରିବେ। ମାତ୍ର ରାଜ୍ୟ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁନଥିବାରୁ ପ୍ରବାସୀଙ୍କ ସମେତ ରାଜ୍ୟର ଲକ୍ଷାଧିକ ଲୋକ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ଓ ପ୍ରଦୀପଙ୍କ ସହ ରୋଶନ ନଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।